ଗୋଟେ କଳାକାର ଅନ୍ତରଟା ଯେତେବେଳେ କାନ୍ଦେ ସେ ହିଁ ଜାଣେ, ଅନ୍ୟ କେହି ଜାଣିପାରେନି। ସେ ହିଁ କାନ୍ଦୁଥିବାର ଦେଖି ପେଣ୍ଡେଲରେ ଗଲେ ଅନ୍ୟମାନଙ୍କୁ ସେ ହସେଇ ଯାଏ, ନିଜେ କିନ୍ତୁ କାନ୍ଦୁଥାଏ। କଳାକାର ଜୀବନ ହିଁ ଦୁଃଖ ହିଁ ଦୁଃଖ, ସୁଖ କ'ଣ? ଟୁଟୁ ଭାଇ ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାଇ କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଅଛୁ। ଦର୍ଶକ ମୋର ଯେତିକ ଦର୍ଶକ ଅଛନ୍ତି, ମାନେ ମୋ ଭଗବାନ କହିବାକୁ ଗଲେ ସେମାନଙ୍କୁ ମୋ ଦେବତା, ସେମାନଙ୍କର ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଭାଇ 2023-24 ବର୍ଷ ପାଇଁ ଆପଣ ଅଛନ୍ତି ତାରିଣୀ ଗଣନାଟ୍ୟରେ। ତାରିଣୀ ଗଣନାଟ୍ୟ 4 ଖଣ୍ଡ ନୂଆ ନାଟକ ନେଇ ପଦାକୁ ଆସିଛି। ଆପଣଙ୍କର କେତୋଟି ନାଟକରେ ଅଭିନୟ ଅଛି? ମୋର 3ଟି ନାଟକରେ ଅଭିନୟ କରୁଛି। ଆମର ଯେଉଁ 4 ଖଣ୍ଡ ନାଟକ ହେଇଛି, ପାପ ଜଗିଛି ପାଳଭୂତ, ଜୀବନ ଖୋଜୁଛି ଜରାନିବାସ, ଆଉ ମନ୍ଦିରେ ଫୁଟିଛି ମଶାଣି ଫୁଲ, ଆଉ ଗୋଟେ କାଳିକନିଆର କଳା ସିନ୍ଦୁର। ମୋର 3 ଖଣ୍ଡ ନାଟକରେ ପାଠ ଅଛି, ପାପ ଜଗିଛି ପାଳଭୂତ, ଆଉ କାଳିକନିଆର କଳା ସିନ୍ଦୁର, ମନ୍ଦିରେ ଫୁଟିଛି ମଶାଣି ଫୁଲ, ଆଉ ଜରାନିବାସରେ ମୁଁ ଅଫ୍ ନେଇଛି, ଛୁଟି ଗୋଟେ ନେଇଛି ଆଉ। ଏଇଟା ତ ଯାତ୍ରା ଗତର ସମସ୍ତ କଳାକାରଙ୍କ ପାଇଁ ଗୋଟେ ଗୋଟେ ଛୁଟି ନିଆ ଦରକାର। ପରିବାର ଅଛନ୍ତି, ବାପା ମାଆ ଅଛନ୍ତି, ଘର ସଂସାର ଅଛି, ସବୁ ଦେଖିବାକୁ ଗଲେ ଗୋଟିଏ ନାଟକ ଛୁଟି ନେବାକୁ ପଡ଼ୁଛି। ଆପଣଙ୍କ ଘରଟା କେଉଁଠି କହିବେ, ଆଉ ଆପଣଙ୍କ ଘରେ କିଏ କିଏ ଅଛନ୍ତି? ମୋ ଘର କହିବାକୁ ଗଲେ ଇତିହାସ ରଚନା ହୋଇଥିବା, ଇତିହାସ ରଚିଥିବା କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେଇ ଜାଗା ଉପରେ, ସେଇ ସ୍ପଟ୍ ଉପରେ ବାହାନଗା ବଜାରରେ ମୋ ଘର। ଆଉ ମୋ ଘରେ ବାପା ଅଛନ୍ତି, ମା ଅଛନ୍ତି, ମନ୍ଦାକିନୀ ତମ ସ୍ତ୍ରୀ, ମୋ ଝିଅ ଯିଏକି ମୋର ଗୋଟିଏ ଝିଅ, ଅତି ଲଭ୍ଲି କହିବାକୁ ଗଲେ ମୋ ଜୀବନର ସବୁକିଛି, ଗୁଗୁଲି ସିଏ ବି ଅଛି, ମୋ ପରିବାର କହିଲେ ଏତିକି। ଯେତେବେଳେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ, କେଉଁ ଭୂମିକାରେ ଏଣ୍ଟ୍ରି କରିଥିଲେ, ଆଉ କାହା ମାଧ୍ୟମରେ, କେଉଁ ଅନୁଷ୍ଠାନଟା ଥିଲା? ମୋ ଜୀବନରେ ପ୍ରଥମ ଅନୁଷ୍ଠାନ ବାଘା ଯତ୍ନୀ ଲୋକନାଟ୍ୟ। ମୁଁ ଯେତେବେଳେ +2 ପରୀକ୍ଷା ଦେଇଥିଲି, ସେଇ ଟାଇମ୍ରେ ଫକ ମହାନ୍ତି ଯିଏ, ସେ ମୋ କକା ହେବେ, ଫକ କକା, ସେ କକା ମୋତେ ଘରକୁ ନେଇ ଆସିଥିଲେ, କହିଲେ ଚାଲେ ଗୋଟେ ବର୍ଷ ଚାଲେ, ତୁ ତ ବର୍ତ୍ତମାନ ପଢ଼ୁଛୁ, +2 କମ୍ପ୍ଲିଟ୍ ହେଇନାହିଁ, ଫାର୍ଷ୍ଟ ଇୟର୍ ତ ପଢ଼ୁଛୁ, ଆ ଦେଖ କେମିତି ତୁ ଆସ୍ତେ ଜାଣିଲେ ଯାତ୍ରା ବିଷୟରେ ଜାଣିବୁ। ମୁଁ ଆଇଲି, ଆଇଲା ପରେ ଯାତ୍ରା କ'ଣ ମୁଁ ଜାଣିନି, ଷ୍ଟେଜ୍ କ'ଣ ମୁଁ ଜାଣିନି, ନାଟକ କ'ଣ ମୁଁ ଜାଣିନି, ଲାଇଟ୍ କ'ଣ ଜାଣିନି, ଜୁନ୍ କ'ଣ ଜାଣିନି, କିଛି ଜାଣିନି, ଟୋଟାଲି ନୂଆ। ସେଠି ପୁଣି ଆସି ପହଞ୍ଚିଲା ପରେ ମୋତେ ସବୁ ଚିହ୍ନେଇଦେଲେ, ଇଏ ଭାଇ ମୁଁ ତ କାହାକୁ ଚିହ୍ନିନି, ମୋତେ ଚିହ୍ନେଇଲେ ମୁଁ ହେଲା, କହିଲେ ଖାଲି ପାଦ ଧୂଳି ଧୂଳିକା ନେଇଦେଇକା ମୋ ଜୀବନ ଅଣ୍ଟା ବଙ୍କା ହେଇଗଲା, ଖାଲି ପାଦ ଧୂଳି। କିନ୍ତୁ ମୁଁ ଦେଖିଲି ସେଠି, ତା'ପରେ କ୍ରିକେଟ୍ ଖେଳ ହେଉଥିଲା, ବାଘା ଥିଲେ ଗୋଟେ ଟିମ୍ ଥିଲା କ୍ରିକେଟ୍ ଖେଳ, ସେଇ କ୍ରିକେଟ୍ ଖେଳରେ ମୁଁ ଯାଇ ଏଣ୍ଟ୍ରି ହେଇଗଲି, ଖେଳିଲି। ସେଠୁ ଆମ ରବି ରାଓ ଯିଏ ଥିଲେ, ରବି ରାଓ ଯିଏ ବାବୁ, ସିଏ କହିଲେ ଆରେ ସେ ପିଲାଟା ଆସିଛି, ତାକୁ କ'ଣ ପାଠ ଫାଟ ଦେବୁନି? ସେଠୁ କହିଲେ ହଁ ପାଠ ଦେବନି। ମୋର ପ୍ରଥମ ନାଟକ ହେଲା ସମୟ ସମ୍ବାଦ ପ୍ରଜାତନ୍ତ୍ର, ନାଟ୍ୟକାର ଅନନ୍ତ ଉଚ୍ଛା, ଯାତ୍ରା ଜଗତର ବିସ୍ଫୋରଣ, ଆଜି ତ ନାହାନ୍ତି ସେ ମୋ ଗୁରୁ ସାର୍, ସିଏ #1 ନାଟ୍ୟକାର, ଡିରେକ୍ଟର ମୋ ବାପା ବିନୋଦ ରାଉତ ମୋତେ ପୁଅ କରିଥିଲେ। ମୋର ତେଣୁ ପ୍ରଥମ ଡିରେକ୍ଟର, ପ୍ରଥମ ରାଇଟର ଏ କ୍ଲାସ୍। ସେତେବେଳେ ଯାତ୍ରା ଗତର ଚହଳ ସୃଷ୍ଟି କରିଥିଲେ କି ବିନୋଦ ରାଉତ? ଯାତ୍ରା ଗତର ନୂଆ ନାଟକ ସବୁ ଖଞ୍ଜିଯାଇଥିଲେ କିଏ? ଅନ୍ତ ଓଝା, ଅନନ୍ତ ଓଝା। ମୋର ଭାଗ୍ୟ ଏଭଳିଆ ଗୁରୁ, ଏଭଳିଆ ଡିରେକ୍ଟର ରାଇଟରଙ୍କ ସାଙ୍ଗରେ ପ୍ରଥମ ନାଟକ ସମୟ ସମ୍ବାଦ ପ୍ରଜାତନ୍ତ୍ର, ପ୍ରଥମ ସିନ୍ ଚିନ୍ମୟ ଡକ୍ଟର, ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ଯେତେବେଳେ ମୁଁ ଯାଉଥିଲି ଡାଇଲଗ୍ କହିବାକୁ, ଗୀତ ଭଳିଆ ଗାଇ ଦେଇ ପଳେଇ ଆସୁଥିଲି। ସେତେବେଳେ ବଡ଼ ବଡ଼ ସବୁ ଥିଲେ ଡିରେକ୍ଟର, ବଡ଼ ବଡ଼ ଆର୍ଟିଷ୍ଟ ସବୁ ଥିଲେ, ନିତ୍ୟାପାଡ଼ି, ଦାମପଣ୍ଡା, ଦାମନନା, ରତିକାନ୍ତ ପଟ୍ଟନାୟକ, ରତି ଯାତ୍ରା ଜଗତ, ଏମାନେ ସବୁ ବଡ଼ ବଡ଼ ମୁଖ୍ୟ କଳାକାର ସବୁ ଥିଲେ। ତାଙ୍କ ଆଗରେ ଠିଆ ହେଲାବେଳେ ମୁଁ ଥରୁଥିଲି, ଡାଇଲଗ୍ କହିପାରୁନଥିଲି, ସେମାନଙ୍କ କହ ହେବ ହେବ ହେବ। ଆଜି ସେଇମାନଙ୍କର ଆଶୀର୍ବାଦରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି। ଅପାଙ୍କ ସହିତ କେଉଁ ଅନୁଷ୍ଠାନରୁ ଦେଖା ହେଇଥିଲା? ଅପା କହିବାକୁ ଗଲେ ଆମ ଘର ପାଖରେ, ହଁ କେଉଁ ଅନୁଷ୍ଠାନ ଆମ ଘର ପାଖରେ, ସେ ଘର ପାଖରୁ। ତା'ପରେ ଗୌରୀ 2 ଜଣ ଏଣ୍ଟ୍ରି କରିଥିଲୁ, ମୋର ଗୁରୁ ପ୍ରଦୀପ ବେହେରା, ପ୍ରଦୀପ ସାର୍ ସିଏ ମୋତେ ଏଣ୍ଟ୍ରି କରିଥିଲେ, ଗୌରୀ ଆଶୁତୋଷ ମହାପାତ୍ର, ପ୍ରଦୀପ ବେହେରା। ମୋ ଯାତ୍ରା ଜଗତରେ ପ୍ରଥମେ ଷ୍ଟାର୍ଟିଂ ବାଘା ଯତୀନ, ସେକେଣ୍ଡ ଷ୍ଟାର୍ଟିଂ ଗୌରୀ, ଏ କ୍ଲାସ୍ ଅନୁଷ୍ଠାନ ଥିଲେ। ଏପର୍ଯ୍ୟନ୍ତ କେତୋଟି ଯାତ୍ରା ଅନୁଷ୍ଠାନ ଆପଣ କାମ କରିସାରିଲେ?
ମୁଁ ରହିଲି ପ୍ରଥମ ଷ୍ଟାର୍ଟିଂ କଲି ଗୌରୀ ପାଟିରୁ, ବାଘାର ଆରମ୍ଭ କଲି, ଗୌରୀ ଗଲି, ଗୌରୀ ମୁଁ ଯେଉଁଠି ଯାଏ 3 ବର୍ଷ 4 ବର୍ଷ ଲେଖା ରହିକି ଆସେ। ବର୍ଷିକା କଳାକାର ହିସାବରେ ମୁଁ କେବେ ଆସିନାହିଁ, ତେଣୁ ମୁଁ 3 ବର୍ଷ 4 ବର୍ଷ ଗୌରୀରେ ରହିଲି। ଗୌରୀ ପରେ ତିନିନାଥ ନନି ଭାଇଙ୍କ ପାଟି, ଦଣ୍ଡାବାବୁ ଦଣ୍ଡାବାବୁଙ୍କ ପାଟି ସେଠି ରହିଲି। ସେଠୁ ଆସିଲି ଦର୍ଶକ ମହଲ, ଦର୍ଶକ ମହଲ 2 ବର୍ଷ ରହିଲା ପରେ ଏଣ୍ଟ୍ରି କଲି ବାଘା, ବାଘାରେ ରହିଗଲି 4-5 ବର୍ଷ ବାଘାରୁ ଗଲି। ତାପରେ ତ ଲକଡାଉନ୍ ପଡ଼ିଲା, ଧଉଳି 2 ଦିନ ଯାଇଥିଲି, ଧଉଳି ପରେ ପୁଣି ବାଘା, ବାଘା ପରେ ପୁଣି 2024-25 ବର୍ଷ ପାଇଁ କେଉଁ ଅନୁଷ୍ଠାନକୁ ଯିବେ ବୋଲି ଭାବିଛନ୍ତି? ଲୁଚେଇକି ରଖିଛି, କିଛି କହିନାହିଁ, କିଛି ବି କହିବିନି ଯେତେ ପର୍ଯ୍ୟନ୍ତ ନ କହିଛି ସେତେ ପର୍ଯ୍ୟନ୍ତ ମୋ ଦର୍ଶକ ଜାଣିପାରିବେନି ଯେ ମୁଁ କେଉଁଠି ଯାଉଛି। ସେଇଟା ଲୁଚେଇକି ରଖିଛି, ଗୁପ୍ତ କଥା, ସିକ୍ରେଟ। ସମୟ ଆସିଲେ କହିବି, ସମୟ ଆସିଲେ ମୋ ଦର୍ଶକଙ୍କୁ ମୁଁ ନିଶ୍ଚିନ୍ତ କହିବି, ସେଥିପାଇଁ ଅପେକ୍ଷାରତ। କେଉଁଠି ଯାଇ ଯେଉଁ ହାଣ୍ଡିରେ ଚାଉଳ ପଡ଼ିଥିବ ସେଇ ହାଣ୍ଡିରେ ନିଶ୍ଚୟ ମୋର ଖାଇବା ଥିବ, ତେଣୁ ସେଇଟା ସିକ୍ରେଟ ମୁଁ ରଖିଛି, କାହାକୁ କହିନାହିଁ, କହିବା ଟାଇମ୍ ଆଇଲେ ମୁଁ କହିବି। ଭାଇ ଏତେ ବର୍ଷ ଯାତ୍ରା ଜୀବନ ବିଷୟରେ ଦୁଃଖଟା କ'ଣ ଅନୁଭବ କରୁଛନ୍ତି? ଦୁଃଖଟାକୁ ସୁଖ ନେଇକି ଆମେ ଚାଲିଛୁ ବୋଲି ଆଜି ଦର୍ଶକ ପାଇଁ ଆଦୃତ ହେଉଛୁ। କେହି ଗୋଟେ କଳାକାର ଦୁଃଖ ବୁଝିପାରିବ ନାହିଁ। ଘରେ ବାପା ମାଆ ମୋର ପାରାଲିସିସ୍, ତାକୁ ଟିକେ ଦେଖା କରିବାକୁ ଯାଇପାରୁନାହିଁ। ଝିଅ ଘରେ ନାହିଁ, ମାଉସୀ ଘରେ, ତା ମାଉସୀ ଘରେ ଛାଡ଼ିଛି ପାଠ ପଢ଼ିବା ପାଇଁ, ବାପା ଯାଇ ଡେଲି ନେଇକି ଆଣିକି ତା ପରୀକ୍ଷା ଦେଉଛନ୍ତି। ଏସବୁ କ୍ଷେତ୍ରରେ ଦେଖିଲା ବେଳକୁ କେତେ ଦୁଃଖ ଲାଗୁଥିବ, ମୋ ମାଆ ପାଖରେ ମୁଁ ନାହିଁ, ବାପା ତାଙ୍କର ସବୁ ସେବା କରୁଛନ୍ତି, ମୁଁ ଆସିକି ଏଠି ରାତି ଅନିଦ୍ରା ହେଇ ନାଟକ କରୁଛି, ତେଣୁ କି ଦୁଃଖରେ ମୁଁ ଅଛି? ଲୋକ ଆଉତି ସୁଖରେ ଅଛି ନା? ବହୁତ ଗୋଟେ କଳାକାର ଅନ୍ତରଟା ଯେତେବେଳେ କାନ୍ଦେ ସେ ହିଁ ଜାଣେ, ଅନ୍ୟ କେହି ଜାଣିପାରେନି। ସେ ହିଁ କାନ୍ଦୁଥିବାର ଦେଖି ପେଣ୍ଡେଲରେ ଗଲେ ଅନ୍ୟମାନଙ୍କୁ ସେ ହସେଇ ଯାଏ, ନିଜେ କିନ୍ତୁ କାନ୍ଦୁଥାଏ। କଳାକାର ଜୀବନ ହିଁ ଦୁଃଖ ହିଁ ଦୁଃଖ, ସୁଖ କ'ଣ? ସବୁଦିନ ପାଇଁ ଘର ଦ୍ୱାରା ଛାଡ଼ିକି ଆସି ବାହାରେ ରହିବାଟା କ'ଣ ସବୁଠାରୁ ଦୁଃଖ? ନିଜ ବାପା ମାଆଙ୍କର ସେବା ଯଦି ନ କରିପାରିଲେ ଏଇ ବୟସରେ, ତାଠୁ ବଡ଼ ଦୁଃଖ ଆଉ ଦୁନିଆରେ କ'ଣ ଅଛି? ଏଇ ହେଲା କଥା, ଦୁଃଖ ତ ସଦାବେଳେ ଲାଗିକି ରହିଛି, କିନ୍ତୁ ଲୋକ ଦେଖୁଛନ୍ତି ଇଏ ହସୁଛି ମାନେ ଇଏ ସୁଖ ରହିଛି ନା? କଳାକାର ଅନ୍ତରରେ କାନ୍ଦେ, ଆଖିର ଲୁହା ଆସେନି, କିନ୍ତୁ ଅନ୍ତରରେ ଯେଉଁଟା କାନ୍ଦେ ସେ ଅନ୍ତର ଆଖିର ଲୁହା ଆସେ, କିନ୍ତୁ ଆଖିରେ ଲୁହା ଆସେନି, ଏଇଟା କଥା। ଏମିତି କିଛି ସିଚୁଏସନ୍ ଆସିଛି ଯାହାକି ନିହାତି ଘରକୁ ଯିବା ପାଇଁ ପଡ଼ିଛି, କିନ୍ତୁ ଏଠି ନାଟକ ବି ଆପଣଙ୍କର ଅଛି? ସେମିତି ସିଚୁଏସନ୍ ଆସିନାହିଁ, ଯଦିଓ ଆସିଛି ମୁଁ ମାଲିକଙ୍କୁ କହିଛି, ଆଜ୍ଞା ଏ ନାଟକରେ ମୋର ଫାଙ୍କା ଅଛି, ମୁଁ ଘରକୁ ଯିବି, ନିହାତି ଦରକାର, ନା ଠିକ୍ ଅଛି ନାଟକ, ତାହେଲେ ଏ ନାଟକଟା ଏଠି କରିବା, ଏ ନାଟକଟା ସେଠି କରିବା, ଏମିତି କହିଛନ୍ତି। ନାଟକ ଚେଞ୍ଜ ହେଇଯାଏ? ହଁ, ନା ମୋର ଦରକାର ଅଛି ବୋଲି ନାହିଁ, ଆଉ ଯଦିଓ ବାଇଚାନ୍ସ ମୁଁ କେଉଁଠି ଯିବି, କାହାକୁ ମୁଁ ହ୍ୟାଣ୍ଡଓଭର କରିଦେଇଛି, ମୁଁ ଆଜ୍ଞା ଯିବି ଯାତ୍ରା କରିବାକୁ, ଘରକୁ ଯିବି, ଆପଣ କି ଗୋଟେ ଯାତ୍ରା କରିବା, କାହାର ଫାଙ୍କା ଦେଲେ ତାକୁ ଦେଇଦେଇକି ଯାଏ, ବାବୁ ଭାଇ ତୁ ଟିକେ କରିଦେବୁ ତା ପାର୍ଟଟା, ଏଇଆ ତ କଥା ଆଉ, ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତି ଆଉ, ଏଇ ହେଲା କଥା। ଅପାଙ୍କର ପସନ୍ଦ ଆପଣ ଗୃହିଣୀ ହିସାବରେ ବେଶୀ କରନ୍ତି ନା ଅଭିନେତ୍ରୀ ହିସାବରେ କରନ୍ତି? ମୁଁ ତାକୁ 2ଟା ଉପରେ ଭଲ ପାଏ। ପେଣ୍ଡେଲରେ ଗଲେ ସେ କାହାରି ନୁହଁ, ସେ ଗୋଟେ, ମୁଁ କହିବି ମୋ କଳାକାର ହିସାବରେ ମୁଁ ଗୋଟେ କହୁଛି, ସିଏ ଗୋଟେ ହିଂସ୍ର ବାଘ, ବାଘୁଣୀ ବାଘୁଣୀ ଯେଟା କୁହନ୍ତି ନାଟକୀୟ ଉପରେ, ଯେକୌଣସି ସିଚୁଏସନ୍ ଆସୁ, ଯେକୌଣସି ଇଏ ଆସୁ, ସେ ତା ଦମଦାର କରି ଦେଖେ ବାଘୁଣୀଟା। ଆଉ ଗୃହିଣୀ ହିସାବରେ କହିଲେ ନମ୍ବର 1 ଗୃହିଣୀ ମୁଁ ଦେଖିଛି, ଆମର ଯେତେବେଳେ ଚାଳ ଘର ଥିଲା ଛୁଞ୍ଚ ମାରିଛି, ମୋ ସାଙ୍ଗରେ ମିଶି ବିଲରେ କାମ କରିଦେଇଛି, ଗଛ ଲଗେଇଛି, ରୋଷେଇ କରିଛି, ଖାଇବାକୁ ଦେଇଛି, ବାପା ମାଆଙ୍କର ସେବା ଶୁଶ୍ରା କରିଛି, କେଉଁଥିରେ ହେଲା ନାହିଁ, ସବୁ କାମରେ ଓକେ। ମୁଁ ଯେତେବେଳେ ଲକଡାଉନରେ ଗୋଟେ ଦୋକାନ ମୋର ଥିଲା, ମୁଁ ଯେତେବେଳେ ମଟର ଫଟର ବାଇଡ଼ିଂ କରୁଥିଲି, ମୋ ସହିତ ଯାଇ ବସିଛି, ଫ୍ୟାନ୍ ବି ଗୁଡ଼େଇ ଦେଇଛି, ତେଣୁ ତାକୁ ମୁଁ କ'ଣ କହିବି, ମୋ ସାଙ୍ଗ କହିବି ନା ମୋ ଅର୍ଦ୍ଧାଙ୍ଗିନୀ କହିବି ନା କ'ଣ କହିବି ମୁଁ ଜାଣେ, ମୁଁ ନିଜେ ଜାଣିପାରେନି, କିନ୍ତୁ ସବୁ ଭଲ ଜୀବନସାଥିଟେ ପାଇଛି, ତେଣୁ ମୋର କିଛି ଅସୁବିଧା ନାହିଁ। ଯେଉଁ କ୍ଷେତ୍ରରେ ମୁଁ ଚାଲିଛି ସେ ମୋ ହାତ ଧରି ଚାଲିଛି, ସବୁବେଳେ ମୋ ସାଙ୍ଗରେ ଅଛି, ଅସୁବିଧା କିଛି ନାହିଁ। ଯେତେବେଳେ ପାର୍ଟି ଆପଣ ଚେଞ୍ଜ କରନ୍ତି, ଅପାଙ୍କର ରାଇଟ୍ ଆଗ ଥାଏ ନା ଆପଣଙ୍କର ଥାଏ? ଗୋଟେ ପୁରୁଷକୁ ଆଗକୁ ବଢ଼ିବାକୁ ହେଲେ ନାରୀର ହାତ ରହିବା ଦରକାର, କିମ୍ବା ଗୋଟେ କଳାକାର ଉପରକୁ ଉଠିବାକୁ ହେଲେ କାନ୍ଧରେ ଗୋଡ଼ ଦେଇକି ଉଠିଯାଇଛି। ସେ ମୋଠୁ ଭଲ କଳାକାର, ସିଏ ଯଦି ଆଜି ମୋତେ ତା ପାଖରୁ ମୁଁ କିଛି ଶିକ୍ଷା ପାଇଛି, ବହୁତ କିଛି ପାଇଛି, ସେ ଭଲ କଳାକାରଟି।
आउ ता हाथ धरिक म आज एते बाट आसी छी त मता मत ऊपर जेटा पचारले दी जण को मता मत आमे नो बसी कथा दाउ ए जगह गले हमको पैसा ठीक मिलबो त जगह भलो त सुंखळित त आमे विश्रुंखला न एडा सुंखळित मालिक ठीक त पैसा मास मास लकन आमे एईटा ने पेट पुरुछ एई पैसा रे आमे पेट पुरुछ मालिक जे ठीक आमे पैसा न दो मो पेट पुरिबो नि मो परिवार उपास रहियो मो बाप मा उपास रहियो कोन करिया पाटी ठीक त न ह से मत मत ह ठीक है ह एडा भलो पाटी चलो जीवा यदि तू कहउछ चल चल जीवा दी जण को मता मत नहीं आमे काम करू जण को मत रे ए मु कहि देली मु जीवी ना सेमित हो यात्रा पाटी दी जण को मता मत रे ही काम चले असुविधा हले दी जण को हबो सुविधा हले दी जण को हबो त दी जण मता मत जीवा उचित एमिति किछि जीवन रो अक्वा कथा छि जाकि हम दर्शक मान को शेयर करे पई चाहिबे एमिति गुटे अक्वा कथा कहिबे को अक्वा कथा कहिबे आपण के हिसाब रे जाकि हम दर्शक मान को गुटे कथा ला किछि कथा छि कोई होउनी कि सही होउनी अजागागा देखै होउनी त कथाटा सही बळे त कहिले बहुत किछि न कहिले किछि नै त गुटे कलाकार हिसाब रे सबु सुख दुख को सुनी जानी परिवेश को नहीं छाती भितर चापी दे दर्शक आगे हसी हसी कथा कहवा से सब बड़ कथा मुझे किसी कथा कहीदेवी चारिड़े विभ्राट हो चाहे ना विभ्राट हो जिनसा जमीती अच्छी सेमती था सी भी भल मु भल सर्वशेष आपन को भल पाता दर्शक मानी कौन मेसेज देवे कौन कहबी से मैने दर्शक नुहति तो मोपाई स्वयं भगवान तांकर आशीर्वाद रु मुझे यही जगह पहुँची पादधूली मुझे पकेट रखा कथा मो छाती भितर रखा कथा हृदय भितर रखा कथा तेनाली कौन कहता तो मुझे छड़ा मोर दुनिया कहीं ना सीए ताली मारे मु हाँ मो दर्शक ताली मारे सी यदि कह ना भल पार्टे कला भाई भल लगला हाँ तो मु कौन तुलना करी मो दर्शक भाई मान से मुँह मोपाई से नुंपाई से आशीर्वाद रे मुँह यही कथा ओडिया यात्रा कथा सुंदर चैनल टीए आपण माने शेयर करूँ सब्सक्राइब करूँ लाइक भी करूँ बहु चैनल आसमती कर किंतु ए चैनल गोटे नियारा नियारा कौन पाई मु देखिली ए चैनल गोटे गुण भल गुण बसिकी बहुत समय बस व्वेट कराकुं टुटु भाई आस आम सा कथा हु आम टे तुम इंटरव्यू नबु तुम दर्शक पाखे पहुँचेबू आउ सी जो कथा गुरा आम उपर पचारूम परफेक्ट कथा तुम्हें केमी रोच केमी चलु आगामी वर्ष कौन चिंताधारा तुम स्वामी स्त्री भितर संपर्कटा कौन ये सब मानने टिकी जिनस जनाऊँ सुंदर चैनल टीए तेणु मो दर्शक भाई मान हाथ तो जोड़ी अनुरोध करी चैनल टी को अधिक शेयर करूँ सब्सक्राइब करूँ आपण को बहुत मात्रा को शेयर लाइक आउ भी लाइक कर दे रोची जय जगन्नाथ जय।